ଇତିମଧ୍ୟରେ ପଞ୍ଚାୟତ ନିର୍ବାଚନ ସରିଛି। ପୌର ନିର୍ବାଚନ ପାଇଁ ବର୍ତ୍ତମାନ ସହରାଞ୍ଚଳର ପ୍ରଚାର ପ୍ରସାର ଖୁବ୍ ଜୋରରେ ଚାଲିଛି। ବର୍ତ୍ତମାନ ଆମେ ଖଲିକୋଟ NEC ର 2 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯେଉଁଠି BJP ର କ୍ୟାଣ୍ଡିଡ଼େଟ୍ ତାଙ୍କ ସହିତ କର୍ମୀମାନେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରଚାରର, ବର୍ତ୍ତମାନ ଆଜିର ପ୍ରଚାର କେମିତି ଭାବେ ରହିଛି। ଆମ ପାଖରେ ଅଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ଅନିଲ ପଣ୍ଡା ସାର୍, ତାଙ୍କୁ ପଚାରିବା ସେ କ'ଣ କହିବେ ଆଜିର ପ୍ରଚାରରେ ଭାଗ ନେଇକି କ'ଣ କହିବେ। ଏହି ପ୍ରଚାର କାମ ଆଜିଠୁ ଷ୍ଟାର୍ଟ ହୋଇଛି। ପ୍ରତ୍ୟେକ ୱାର୍ଡ଼କୁ ଆମର କ୍ୟାଣ୍ଡିଡ଼େଟ୍ ମାନେ ବୁଲି ଭୋଟ୍ ଭିକ୍ଷା କରୁଛନ୍ତି। ବିକାଶ, ମୋଦିଙ୍କର ବିକାଶକୁ ନେଇକି ଆଜି ମୁଦା ଘରେ ଘରେ ପହଞ୍ଚାଉଛନ୍ତି ଆମର ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ୱାର୍ଡ଼ ମେମ୍ବର ଭାଇମାନେ। ଆଉ 10 ଦିନ 12 ଦିନ ଆହୁରି ଅଛି ପ୍ରଚାର କାର୍ଯ୍ୟକ୍ରମ। ସାଉଣ୍ଡ ଗାଡ଼ି ବି ଆରମ୍ଭ ହେବ, ଆଜିଠୁ ତ ଆରମ୍ଭ ହୋଇଛି ପ୍ରଚାର, ଚାଲିବ ଜୋରସୋର ପ୍ରଚାର କାମ। ବର୍ତ୍ତମାନ ଖଲିକୋଟ NEC ଗଠନ ହେବାର ଦୀର୍ଘ 50 ବର୍ଷ ବିତିଯାଇଛି, କିନ୍ତୁ ଏହି ଖଲିକୋଟ NEC ରେ ବହୁତ କାମ ଅଧୁରା ରହିଛି। ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟାରେ ଲୋକ ବର୍ତ୍ତମାନ ରହିଛନ୍ତି। ଆମ ପାଖରେ ଅଛନ୍ତି ଏଇ ଖଲିକୋଟ NEC ର ପୂର୍ବତନ ଅଧ୍ୟକ୍ଷ ଶଙ୍କର ସାର୍, ତାଙ୍କୁ ପଚାରିବା କ'ଣ ବାକି ରହିଛି ଖଲିକୋଟ NEC ର ବିଭିନ୍ନ ସମସ୍ୟା, ଆଉ ତା ଉପରେ ନେଇ ସେ କିଛି ଆଲୋକପାତ କରିବେ। ଦେଖନ୍ତୁ, ଖଲିକୋଟ NEC ର ତ ମୌଳିକ ସମସ୍ୟା ବହୁତ ରହିଛି। ଏହା ଆଗାମୀ 50 ବର୍ଷ ହେଲା ଖଲିକୋଟ NEC ଗଠନ ହେଲା 1972 ସାଲରୁ। କିନ୍ତୁ ଖଲିକୋଟରେ ଯେଉଁ ପ୍ରକାର ଜନସାଧାରଣ ମୌଳିକ ସୁବିଧା ପାଇବା କଥା, ଆଜି ପର୍ଯ୍ୟନ୍ତ 2022 ମସିହା ହେଲା ତାହା ପାଇପାରିଲେ ନାହିଁ। ଆପଣ ଦେଖନ୍ତୁ, ସାଧାରଣତଃ ଗୋଟେ ଶ୍ମଶାନକୁ ରାସ୍ତା ନାହିଁ, ଲାଇଟ୍ ନାହିଁ, ଶ୍ମଶାନରେ କୌଣସି ପ୍ରକାର ଟ୍ୟୁବୱେଲ୍ର ବନ୍ଦୋବସ୍ତ ନାହିଁ, କିଛି ନାହିଁ। ଏମିତିକି ଆପଣ ଯେଉଁ 2020 ମସିହାରେ କୋଭିଡ଼ ସମୟରେ ଆପଣଙ୍କର ଯେଉଁ NEC ରେ କୌଣସି ରାଜନେତା ନଥିଲେ, ସମସ୍ତ ଦାୟିତ୍ୱ ପ୍ରଶାସନ ତୁଲାଉଥିଲା। ଆପଣଙ୍କର ଦେଖିଥିବେ ପ୍ରତ୍ୟେକ ସାହିରେ ଗୋ ଖାଦ୍ୟ ନାଁରେ କୋଟି ଟଙ୍କା ଦୁର୍ନୀତି କଲେ, କୋଭିଡ଼ ରେଡ଼୍ ଜୋନ୍ ନାଁରେ ବାଡ଼ ପକାଇକିରି ଲକ୍ଷାଧିକ ଟଙ୍କା ଲୁଟିକିରି ଖାଇଲେ। ଆପଣଙ୍କର ଏଇ ଯେଉଁ ଖଟିଆ କିଣା, ଚାଦର କିଣା, ବାଲ୍ଟି କିଣା, କୋଟି ଟଙ୍କା ଖାଇକିରି NEC କି ଦୁର୍ନୀତିରେ ବୁଡ଼େଇକି ରଖିଲେ। ବର୍ତ୍ତମାନ ଖଲିକୋଟ ଲୋକସାଧାରଣ ଏଇ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ମଧ୍ୟ କାହାକୁ 2000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଖଲିକୋଟର ମୌଳିକ ସମସ୍ୟାର ଏଇ ଯେଉଁ ପ୍ରତିବାଦ କରି ଆଜି ଖଲିକୋଟ ଲୋକ ଜାଣିସାରିଲେଣି, ଏ BJD ସରକାର ଦୁର୍ନୀତିରେ ଯେଉଁ ପ୍ରକାର ଲିପ୍ତ ଅଛି ତା'ର ଜବାବ ଦେବା ପାଇଁ ଲୋକ ଅଣ୍ଟା ଭିଡ଼ି ସାରିଲେଣି। ଆଉ ଏହା ଆସନ୍ତା March 24 ତାରିଖରେ ତା'ର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ ଖଲିକୋଟ NEC ରେ ବର୍ତ୍ତମାନ କ'ଣ ସମସ୍ୟା ରହିଛି। ପୂର୍ବତନ ଅଧ୍ୟକ୍ଷ ନିଜେ ତା'ର ଆଲୋକପାତ କରୁଥିଲେ, କିନ୍ତୁ ବର୍ତ୍ତମାନ BJP ଦଳ ତରଫରୁ ଆମର ଯିଏ କ୍ୟାଣ୍ଡିଡ଼େଟ୍ ଅଛନ୍ତି ଶ୍ରୀମତୀ ଭାରତୀ ବେହେରା, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସିଏ ବର୍ତ୍ତମାନ ଜିତିକି ଆସିଲା ପରେ ସେ କ'ଣ ଉନ୍ନତିମୂଳକ କାମ କରିବେ ଆଉ କ'ଣ ସମସ୍ୟାର ସମାଧାନ କରିବେ, ତାଙ୍କର ପ୍ରତିଜ୍ଞା ନେବା। ସ୍ୱାସ୍ଥ୍ୟ ମେଡ଼ିକାଲ ଠିକ୍ ନାହିଁ, ମେଡ଼ିକାଲ ଉପରେ ରଖିବି। ବସ୍ଷ୍ଟାଣ୍ଡରେ ଉନ୍ନତିକରଣ କରିବି, ବସ୍ଷ୍ଟାଣ୍ଡରେ ଶୌଚାଳୟ ଘର ଏହା କରିବି। 50 ବର୍ଷ ହେଲା ଯେଉଁଟାକି ଏଇଠିର ସରକାର କରିପାରିନି, ଏଠି ମୁଁ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ହୋଇ ଆସିଲେ ଏସବୁ ଅଧୁରା କାମ କରିବା ପାଇଁ ବୋଲିକିରି ମୁଁ ଆଗମନ ଅଛି। ଖଲିକୋଟରେ ଏମିତି ଦେଖିବାକୁ ତ ବହୁତ ସମସ୍ୟା ଅଛି। ରାସ୍ତା କଡ଼ରେ ଯେଉଁ ଗାଈ ଶୋଉଛନ୍ତି, ଆମର ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ତାହାର ଚିନ୍ତା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସେଇ ଚିନ୍ତାଟି କରିବି, ଗୋଶାଲା କରିକିରି ଗାଈମାନେ ଯେମିତି ଗୋଟେ ଜାଗାରେ ରହିବେ ତା'ର ଚିନ୍ତା କରିବି। ରାସ୍ତା କଡ଼ରେ ଆଉ ଲୋକ ସେତିକି ମୃତ୍ୟୁବରଣ କରିବେନି ତା ପାଇଁ ବୋଲିକିରି ଚିନ୍ତା କରିଛି। ତ ଏଇ ପ୍ରକାର ବହୁତ ଯେଉଁ ସମସ୍ୟା ଅଛି ଖଲିକୋଟରେ, ସେ ସମସ୍ୟା ସବୁ ଦୂର କରିବି। ମୁଁ ବିପୁଳ ସଂଖ୍ୟା ଭୋଟ ଦେଇକିରି ଯଦି ଲୋକ ମୋତେ ଚାହିଁଲେ ଜୟଯୁକ୍ତ କଲେ, ତାହେଲେ ସବୁ କାମ ମୁଁ କରିବା ପାଇଁ ବୋଲିକିରି ଆଗମନ ହେବି। ଦେଖନ୍ତୁ, ବର୍ତ୍ତମାନ ଖଲିକୋଟ NEC ରେ ଯେଉଁ ବିକାଶର ଧାରା ବର୍ତ୍ତମାନ କିଛି ନାହିଁ, ଯେଉଁଠିକି ବିଭିନ୍ନ ସମସ୍ୟା ଭିତରେ ବର୍ତ୍ତମାନ ରହିଛନ୍ତି ଖଲିକୋଟ ଅଞ୍ଚଳବାସୀ। 50 ବର୍ଷର NEC ରେ କେଉଁଠି ପାଣିର ସମସ୍ୟା ତ କେଉଁଠି ଲାଇଟ୍ର ସମସ୍ୟା, କେଉଁଠି ରାସ୍ତାର ସମସ୍ୟା, କେଉଁଠି ଅନ୍ୟାନ୍ୟ ସମସ୍ୟା ରହିଛି। ଆମେ ଯେଉଁ 2 ନମ୍ବର ୱାର୍ଡ଼ରେ ଅଛୁ, ସେ 2 ନମ୍ବର ୱାର୍ଡ଼ ଆଜି ପର୍ଯ୍ୟନ୍ତ କଂଗ୍ରେସ ହାତରେ ରହିଛି। ବର୍ତ୍ତମାନ ଆମର ଯେ BJP ର କ୍ୟାଣ୍ଡିଡ଼େଟ୍ ଅଛନ୍ତି ଏଠାରେ, ସେ ତାଙ୍କର ପ୍ରତିଜ୍ଞା ନେବା, ସେ ତାଙ୍କ ୱାର୍ଡ଼ରେ କ'ଣ ବିକାଶ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଗୋଟେ ଗରିବ ପରିବାରର ପିଲା, ବ୍ରାହ୍ମଣ ପିଲା। ଆଜିକି 50 ବର୍ଷ ହେଲା
ଏକବାଜି ଶାସନ ଚାଲିଛି ଆମର ଖଲିକୋଟରେ, ଏମିତିକି ଗରିବ ଲୋକ ଆକ୍ଚୁଆଲି ଯିଏ ଗରିବ ଯାହାର ଭର୍ତ୍ତା ହେଇନି ସେ ଲୋକ ଆକ୍ଚୁଆଲି ଯିଏ ନିହାତି ଗରିବ ସିଏ ଭର୍ତ୍ତାଟେ ପାଇପାରୁନି, ଯିଏ ଧନୀଶାଳୀ ଲୋକ ସିଏ ଭର୍ତ୍ତାଟେ ପାଉଛି, ଯାହାର ରାଇସନ୍ କାର୍ଡ଼ ଆକ୍ଚୁଆଲି ଯିଏ ପାଇବାକୁ ଯୋଗ୍ୟ ତା ଆକ୍ଚୁଆଲି ସିଏ ବି ପାଇପାରୁନି। ଆଜିକାଲି ଧନୀଶାଳୀ ଲୋକ ସମସ୍ତେ ପାଉଛନ୍ତି, ଜୋର ଯାହାର ମୁଲକ ତାର। କିନ୍ତୁ ମୁଁ ତ ଆଜିର ଡେଟ୍ରେ ମୁଁ ମୋତେ ମୋର 2 ନମ୍ବର ୱାର୍ଡ଼ ଖଲିକୋଟର ମୋର ଗୁରୁଜନମାନେ ଆଉ ଭାଇ ଭଉଣୀମାନେ ମୋର ସାଙ୍ଗସାଥିମାନେ ମୋତେ ଆଜି କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରାଇଛନ୍ତି। ମୁଁ ଏତିକି ଆଜି ମୁଁ କହୁଛି, ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା, ମୋତେ ସମସ୍ତେ ବିପୁଳ ଭୋଟ୍ରେ ଜୟଯୁକ୍ତ କଲେ, ମୁଁ କଥା ଦେଉଛି ଗୋଟେ ବ୍ରାହ୍ମଣ ପିଲା ହିସାବରେ, ମୁଁ ଗରିବ ପରିବାରର ପିଲା, ମୁଁ ପ୍ରଥମେ ଗରିବ ଲୋକଙ୍କ ପାଇଁ କିଛି କାମ କରିବି। ଗରିବଙ୍କ କାମ କଲା ପରେ ତିନି ସାହିର ଯାହାର ଯେକୌଣସି କିଛି ମାନେ କାମ ବାକି ଅଛି, ଯେଉଁ ଅଧୁରା ହୋଇ ରହିଯାଇଛି, ମୁଁ ସବୁ କାମ ପୂରଣ କରିବି। କିନ୍ତୁ ମୋତେ ଆପଣମାନେ ଟିକିଏ ସହଯୋଗ କରନ୍ତୁ, ଆପଣ ଯଦି ଚାହିଁବେ ମୋତେ ନିଶ୍ଚୟ ଜିତେଇବେ। ମୁଁ ଯାହା ଆଶା ରଖିଛି, ମୁଁ ତ କହିକିରି କିଛି ଲାଭ ନାହିଁ, ଥରେ ମୋତେ ଜିତାନ୍ତୁ, ତାପରେ ମୁଁ ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। ଆଗାମୀ 24 ତାରିଖରେ ପୌର ନିର୍ବାଚନ ହେବ, ଯେଉଁ ନିର୍ବାଚନରେ ବିଜେପି ତା'ର ସେ ଖଲିକୋଟ ଅଞ୍ଚଳର ସମସ୍ୟା କ'ଣ କ'ଣ ରହିଛି ତା'ର ସବୁ ମୁଦ୍ଦା ନେଇ ବର୍ତ୍ତମାନ ଭୋଟରମାନଙ୍କ ପାଖେ ପହଞ୍ଚିଛି। ଦେଖିବା ବାକି ରହିଲା 24 ତାରିଖରେ ଭୋଟରମାନେ ମନ ବଳେଇ ଏଇଠି କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କି କ'ଣ, ସେ ବାକି ଦେଖିବାକୁ ବାକି ରହିଲା। ଖଲିକୋଟରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ୍।